ଯିବା ଯେ ତମ ପରିଚୟ ଦବା। କୋଉ କ୍ଲାସ୍ ପଢୁଛ? କ'ଣ ପାଇଁ ଏଠି ଅନୁଷ୍ଠାନ ବସିଛ ସ୍କୁଲକୁ ନ ଯାଇକି? କାରଣ ଆମ ସ୍କୁଲରେ 7 ଜଣ ପିଲା, ଆମ ଦିଦି ଜଣେ ଶିକ୍ଷକ ସେ କାଲି ନେଇଯାଇଛନ୍ତି, ସେ ତେଣୁ ଆମେ ପଢ଼ିପାରୁନାହୁଁ। ସେଥିପାଇଁ ଆମ ଷ୍ଟ୍ରାଇକ୍ କରାଯାଇଛି, ସୁବିଧା ନାହିଁ ପଢ଼ିବାର କିଛି। କ'ଣ ଚାହୁଁଛ ମାନେ ଶିକ୍ଷକ ଆମକୁ ଦରକାର। ଶିକ୍ଷକ ନାଁ କ'ଣ? ଚିନ୍ମୟ। ସରକାରଙ୍କ କତିରେ କ'ଣ ମାନେ ଅନୁରୋଧ ରଖିବ? ଅନ୍ଧରେ କେମିତି ଆମ ଶିକ୍ଷକ ଆମକୁ ଫେରେଇ ଦିଅନ୍ତୁ, ନହେଲେ ଆମକୁ ନୂଆ ଶିକ୍ଷକ ଦିଅନ୍ତୁ। ମୁଁ କୁଳସାହି ସ୍କୁଲର ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ଅଛି। ଆମର କାଲି ଆମେ ଜାଣିନୁ ଯେ କାଲି ଆମର ଟିଚର ଆମର ଟ୍ରାନ୍ସଫର ହେଇଗଲେ ଆମେ ସକାଳୁ ଦେଖିଲେ ପଚାରିନୁ ଯେ ଆମ ଆସିଗଲେ ପିଲା ଆମ 37 ଯେହେତୁ 5 ବର୍ଷ ସେ ରହିନାହାନ୍ତି ଟ୍ରାନ୍ସଫର ହେଇଗଲେ ନୂଆ ଶିକ୍ଷକ ଆମର ଦିଆହେଇ। ଯଦି ଆମ 5 ବର୍ଷ ଶିକ୍ଷକ ଭିତରେ ଟ୍ରାନ୍ସଫର ହେଇଗଛି ବିଓ ଅଫିସର କାହିଁକି ଟ୍ରାନ୍ସଫର ହେଇ 10 ବର୍ଷ 15 ବର୍ଷ କାହିଁକି ଟ୍ରାନ୍ସଫର ହେଇପାରୁନି? ये 5 वर्ष शिक्षा କରିବା ଭିତରେ ତାଙ୍କୁ ଟ୍ରାନ୍ସଫର କରିଦିଆହେଉଛି। ଏଠି 70 ପିଲା ଏ ଗ୍ରାମର ପିଲାମାନେ କେମିତି ପଢ଼ିବେ କେମିତି? ତାର ଅସୁବିଧା ହେଉଛି। 2ଟା ମାଷ୍ଟର ଯେଉଁ ବର୍ତ୍ତମାନ ତାଙ୍କୁ ଗୋଟେ ବିଏଲ୍ ଯିଏ ଆମର ହେଡ଼ମାଷ୍ଟର ହେଉଛି ତାଙ୍କର ଅଫିସିଆଲି କାମ ଦିଆହେଉଛି, ସେମାନେ ଦାୟିତ୍ୱ ସବୁ ଦେଖୁଛନ୍ତି। ଗୋଟିଏ ମାଷ୍ଟର 70 ପିଲାଙ୍କ ଷ୍ଟୁଡେଣ୍ଟକୁ କେମିତି ସମ୍ଭାଳିବେ କେମିତି? ମୁଁ ସରକାରଙ୍କୁ ଅନୁରୋଧ କରୁଛି ଜଲ୍ଦି ଗୋଟେ ଆମର ନୂଆ ଶିକ୍ଷକଙ୍କୁ ଦିଅନ୍ତୁ। ପିଲାମାନଙ୍କ ଅସୁବିଧା ହେଉଛନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି। ତେଣୁକରି ଆମେ ଏଇପାଇଁ ଇଏ କରୁଛୁ। ମୁଁ ପାର୍ବତୀ ସିଂ ସରଦାର କୁଳସାହି ପିଏସ୍ର HM। ଆଜି କ'ଣ ପାଇଁ ଆସି କ'ଣ ଦେଖିଲେ, କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ପିଲା? ମୁଁ 6ଟା 10ରେ ଆସିଲା ବେଳକୁ ସ୍କୁଲ ଚାବି ପଡ଼ିଛି, ଆଉ ସ୍କୁଲ ସାମ୍ନାରେ ପାଲ ପଡ଼ିଛି। ଧୀରେ ଧୀରେ ପିଲା ବି ଆସିଲେ, କହିଲେ ଗାର୍ଡ଼ିଆନ୍ କହିଲେ ଯେ ଦିଦି ଆମେ ସ୍କୁଲରେ ତାଲା ପକାଇଛୁ ଏଇଥିପାଇଁ ଯେ ଆମର ଜଣେ ଶିକ୍ଷକ ଥିଲେ ତାଙ୍କୁ ବଦଳି କରାହେଇଛି, ଯେହେତୁ ଆମର ଶିକ୍ଷକ ଅଭାବ ତେଣୁ ଆମେ ଆପଣଙ୍କୁ ସ୍କୁଲକୁ ଛାଡ଼ିବୁନି, ଆମେ ତାଲା ପକାଇବୁ। ଶିକ୍ଷକ କେଉଁ କାରଣରୁ ଟ୍ରାନ୍ସଫର ହେଲା ବୋଲି ମୁଁ ଜାଣିନି ଏ ବିଷୟରେ କିଛି। ଦିଦିଙ୍କ ଟ୍ରାନ୍ସଫର ହେଇଛି ବୋଲି ବି ମୁଁ ଜାଣିନି। କେତେ ବର୍ଷ ହେଲାଣି ମାନେ ପଦାଧିକାରୀ ଥିଲେ? କେତେ ବର୍ଷ ହେଲାଣି ଥିଲେ ସେ ସ୍କୁଲରେ? 8 ବର୍ଷ ଥିଲେ ସ୍କୁଲରେ, ମୋଠୁ ସିଏ ଆଗରେ ଆସିଥିଲେ। ଆଉ ତାଙ୍କ ଟ୍ରାନ୍ସଫର ହେଇଛି ବୋଲି ମୋତେ ବି ସିଏ ଜଣେଇ ନାହାନ୍ତି ଦିଦି। ଆପଣ କ'ଣ ଚାହୁଁଛନ୍ତି? ଗାର୍ଡ଼ିଆନ୍ ଚାହୁଁଛନ୍ତି ଯେହେତୁ ଆଉ ଜଣେ ଶିକ୍ଷକ ଆମର ଦରକାର। ଆମର ପିଲା ବି 70 ଜଣ ଶିକ୍ଷକ ଯେହେତୁ ଆଉ ଜଣେ ଦରକାର। ପିଲା ତ ବର୍ତ୍ତମାନ ବସିଛନ୍ତି, ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି? ଆମ CRCକୁ ଆମେ ଜଣେଇଛୁ, ଯେହେତୁ ସିଏ ଆମ ଉପରେ ମୁଁ CRCକୁ ଜଣେଇଛି। କେଉଁ କ୍ଲାସ୍ରେ ପଢ଼ୁଛ? ତୃତୀୟ କ୍ଲାସ୍। କେଉଁ ସ୍କୁଲରେ ପଢ଼ୁଛ? ପ୍ରାଥମିକ ବିଦ୍ୟାଳୟ। ଆଚ୍ଛା, ଆଜି କାହିଁକି ଏଠି ଧାରଣାରେ ବସିଛନ୍ତି ସବୁ? ଆମର ଶିକ୍ଷକ ଅଭାବ। ଶିକ୍ଷକ ଅଭାବ ତମର? କେମିତି ଜାଣିଲ ଶିକ୍ଷକ ଅଭାବ ବୋଲି ତମର? କାଲି ଆମର ଗୋଟେ ଶିକ୍ଷକ ପଳେଇଛନ୍ତି। ହଁ, ତାହେଲେ କ'ଣ କହିବ ଏବେ ତମେ? ଆମେ ପାଠ ପଢ଼ି ପାରୁନୁ। ପାଠ ପଢ଼ୁନ? ଆଜ୍ଞା। ଶିକ୍ଷକ ତମର ଦରକାର? ଆଜ୍ଞା।